ବାଇବଲ ଈଶ୍ୱରଙ୍କ ବାକ୍ୟ ଅଟେ। ଦ୍ୱିତୀୟ ତିମୋଥୀ 3 ପଦ ଆମକୁ କହେ, ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ଏହି ସପ୍ତାହର ମୁଖସ୍ଥ ପଦ ଏହା କହେ ଯେ କ'ଣ ବାର୍ତ୍ତା ଲେଖିବାକୁ ହେବ ତାହା ଈଶ୍ୱର ଲୋକମାନଙ୍କୁ କହିଲେ। କେବେ କେବେ ସେ ଉଚ୍ଚ ସ୍ୱରରେ କହୁଥିଲେ, କେବେ କେବେ ସେ ସେମାନଙ୍କୁ ଦର୍ଶନ ମାଧ୍ୟମରେ କହୁଥିଲେ, ତ କେବେ ସେମାନଙ୍କ ମନରେ ସିଧାସଳଖ ଭାବେ ସେହି ବାର୍ତ୍ତା ଦେଉଥିଲେ। ବାଇବଲର କୌଣସିଟି ବାର୍ତ୍ତା ମଧ୍ୟ ମନୁଷ୍ୟର ନିଜର କଳ୍ପନା ବା ଅନୁମାନ ନୁହଁ। ସେ ସମସ୍ତ ଈଶ୍ୱରଙ୍କ ନିଜର ବାକ୍ୟ ଓ ପ୍ରତ୍ୟେକଟି ଶବ୍ଦ ସତ୍ୟ ଅଟେ। ପୃଥିବୀର ଆଉ କୌଣସି ପୁସ୍ତକ ଏ ପ୍ରକାର ଭାବେ ଲେଖାଯାଇ ନାହିଁ। ଈଶ୍ୱର ଲୋକମାନଙ୍କୁ ବ୍ୟବହାର କଲେ ଓ ସେମାନେ ଯାହା ଲେଖିଲେ ତାହା ନିୟନ୍ତ୍ରଣ କଲେ। ବାଇବଲ ସମଗ୍ର ଜଗତରେ ଥିବା ସମସ୍ତ ଲୋକଙ୍କ ନିମନ୍ତେ ଈଶ୍ୱରଙ୍କ ବ୍ୟକ୍ତିଗତ ବାର୍ତ୍ତା ଅଟେ। ଆମେ ପାଇଥିବା ଓ ପାଇବାକୁ ଥିବା ବାର୍ତ୍ତା ଗୁଡ଼ିକ ମଧ୍ୟରେ ବାଇବଲ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଟେ। ବାଇବଲ ଆମକୁ ଈଶ୍ୱରଙ୍କ ବିଷୟରେ କହେ ଓ ଈଶ୍ୱର ଆମ ବିଷୟରେ କ'ଣ ଚିନ୍ତା କରନ୍ତି ଓ ତାଙ୍କ ଦୃଷ୍ଟିରେ ଆମର ସବୁଠାରୁ ବଡ଼ ଆବଶ୍ୟକତା କ'ଣ, ତାହା ମଧ୍ୟ ବାଇବଲ ଆମକୁ କହେ।